ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେବେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ସଧବା ନାରୀ କେଉଁ କେଉଁ ସ୍ଥାନରେ ସିନ୍ଦୁର ପିନ୍ଧିବା ଉଚିତ। ହିନ୍ଦୁ ଧର୍ମରେ ସିନ୍ଦୁରର ଅନେକ ମହତ୍ତ୍ୱ ରହିଛି। ବିବାହିତ ମହିଳାମାନେ କିଭଳି ଠିକ୍ ଭାବରେ ସିନ୍ଦୁର ଲଗାଇବେ, ତାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି, କିନ୍ତୁ ତାହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିବାହିତ ମହିଳା ମଥାରେ ସିନ୍ଦୁର ନାଇଲେ ସ୍ୱାମୀଙ୍କ ଭାଗ୍ୟ ଉଦୟ ହୋଇଥାଏ। ସିନ୍ଦୁର ମଙ୍ଗଳ ଗ୍ରହର ପ୍ରତୀକ ଅଟେ। ବିବାହିତା ମହିଳା ସିନ୍ଦୁର ନାଇଲେ ମଙ୍ଗଳଙ୍କ ଖରାପ ପ୍ରଭାବ ତାଙ୍କ ପରିବାର ଉପରେ ପଡ଼ିନଥାଏ। ପ୍ରତ୍ୟେକ ଶୁକ୍ରବାର ନିଜ ସ୍ୱାମୀଙ୍କ ହାତରୁ ମହିଳାମାନେ ସିନ୍ଦୁର ଧାରଣ କରିବା ଉଚିତ। ଏହାଦ୍ୱାରା ସମ୍ପର୍କ ଦୃଢ଼ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ। ଶାସ୍ତ୍ର ଅନୁଯାୟୀ ମହିଳାମାନେ ଚାରୋଟି ସ୍ଥାନରେ, ଅର୍ଥାତ୍ ସିନ୍ଥିରେ, କପାଳରେ, କଣ୍ଠରେ ଏବଂ ମଣିବନ୍ଧରେ ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇବା ଉଚିତ। ବିବାହିତ ମହିଳା ନିଜ ସିନ୍ଥିରେ ସିନ୍ଦୁର ଧାରଣ କରନ୍ତି, ତାହା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ହୋଇଥାଏ, ଯାହାଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୁଅନ୍ତି। ମନେ ରଖନ୍ତୁ, ବିବାହିତ ମହିଳାମାନେ ସିନ୍ଥି, କପାଳ, କଣ୍ଠ ଏବଂ ମଣିବନ୍ଧ ଏହି ଚାରି ଜାଗାରେ ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇବା ଉଚିତ। ବିବାହିତ ମହିଳା ନିଜ ସିନ୍ଥିରେ ସିନ୍ଦୁର ଧାରଣ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ହୁଏ ଏବଂ ଯାହାଦ୍ୱାରା ତାଙ୍କର ସ୍ୱାମୀମାନେ ଦୀର୍ଘାୟୁ ହୁଅନ୍ତି। କଣ୍ଠରେ ମାତା ସରସ୍ୱତୀଙ୍କ ଉଦ୍ଦେଶ୍ୟରେ, ଯାହାଦ୍ୱାରା ସନ୍ତାନମାନେ ଦୀର୍ଘାୟୁ ହୋଇଥାନ୍ତି। କପାଳରେ ସିନ୍ଦୁର ସାବିତ୍ରୀ ଦେବୀଙ୍କ ଉଦ୍ଦେଶ୍ୟରେ, ନିଜ ଶାଶୁ ଶ୍ୱଶୁରଙ୍କର ଦୀର୍ଘ ଆୟୁଷ କାମନା କରି ଧାରଣ କରାଯାଏ। ଏହାପରେ ମଣିବନ୍ଧରେ ମାତା ପାର୍ବତୀଙ୍କ ଉଦ୍ଦେଶ୍ୟରେ ସିନ୍ଦୁର ଲଗାଇବା ଉଚିତ, ଯାହାଦ୍ୱାରା ମାତା ପାର୍ବତୀ ମହିଳାଙ୍କୁ ସତୀତ୍ୱ ପ୍ରଦାନ କରନ୍ତି। ମନେ ରଖନ୍ତୁ, କଣ୍ଠରେ ଲଗାଯାଉଥିବା ସିନ୍ଦୁର ସନ୍ତାନଙ୍କ ଉଦ୍ଦେଶ୍ୟରେ ହୋଇଥାଏ, କପାଳରେ ଲଗାଯାଉଥିବା ସିନ୍ଦୁର ନିଜ ଶାଶୁ ଶ୍ୱଶୁରଙ୍କର ଦୀର୍ଘ ଆୟୁଷ ପାଇଁ ହୋଇଥାଏ ଏବଂ ମଣିବନ୍ଧରେ ଲଗାଯାଉଥିବା ସିନ୍ଦୁର ସତୀତ୍ୱ ପାଇଁ ହୋଇଥାଏ। ସିନ୍ଥିରେ ଜଣେ ବିବାହିତ ମହିଳା ସିନ୍ଦୁର ଲଗାଇଲେ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ସହିତ ନିଜ ଆୟୁଷ କମ୍ ହୋଇଥାଏ, ଯାହାଦ୍ୱାରା ସେ ସଧବା ଅବସ୍ଥାରେ ହିଁ ମୃତ୍ୟୁବରଣ କରିବେ। କଣ୍ଠ ଏବଂ ମଣିବନ୍ଧରେ ସିନ୍ଦୁର ଲଗାଇଲେ ମହିଳାମାନେ ଭାଗ୍ୟବତୀ ହୋଇଥାନ୍ତି। ଅର୍ଥାତ୍ ବିବାହିତା ମହିଳା ସିନ୍ଥିରେ ଲଗାଉଥିବା ସିନ୍ଦୁର ଶକ୍ତି, କଣ୍ଠରେ ଲଗାଉଥିବା ସିନ୍ଦୁର ମୁକ୍ତି, କପାଳରେ ଲଗାଯାଉଥିବା ସିନ୍ଦୁର ଭକ୍ତି ଏବଂ ମଣିବନ୍ଧରେ ଲଗାଯାଉଥିବା ସିନ୍ଦୁର ସତୀତ୍ୱର ପ୍ରତୀକ ହୋଇଥାଏ। ମନେ ରଖନ୍ତୁ, ସିନ୍ଥିରେ ସିନ୍ଦୁର ଲଗାଇବା ଦ୍ୱାରା ମହିଳାମାନଙ୍କର ଆୟୁଷ କମେ ନିଜ ଏବଂ ଶାଶୁ ଶ୍ୱଶୁରଙ୍କର ସ୍ୱାମୀମାନଙ୍କର ଆୟୁଷ ଆଶୀର୍ବାଦ ବୃଦ୍ଧି ହୁଏ, ପ୍ରାପ୍ତ କରିବା ସହିତ ଯାହାଦ୍ୱାରା ସେମାନଙ୍କର ମହିଳାମାନେ ଆୟୁଷ ସଧବା ମଧ୍ୟ ଅବସ୍ଥାରେ ହିଁ ବୃଦ୍ଧି ହୋଇଥାଏ। ମୃତ୍ୟୁବରଣ କରନ୍ତି। ତେବେ ମହିଳାମାନେ, କଣ୍ଠରେ ଏବଂ ଆପଣ ମଣିବନ୍ଧରେ ସିନ୍ଦୁର ସିନ୍ଦୁର ଲଗାଇବା ଲଗାଇଲେ ସମୟରେ ମହିଳାମାନେ ଏହି ନିୟମକୁ ଭାଗ୍ୟବତୀ ପାଳନ ହୋଇଥାନ୍ତି। କରନ୍ତୁ। ତେଣୁ ଦେଖିବେ, ମା ବିବାହିତ ଲକ୍ଷ୍ମୀଙ୍କର ମହିଳାମାନେ କୃପା ସିନ୍ଥିରେ ଆପଣଙ୍କ ଲଗାଉଥିବା ଉପରେ ସିନ୍ଦୁର ଶକ୍ତିର ପ୍ରତୀକ ବର୍ଷିଯିବ ଅଟେ, ଏବଂ କଣ୍ଠରେ ଲଗାଉଥିବା ଆପଣଙ୍କ ସିନ୍ଦୁର ଜୀବନରେ ମୁକ୍ତିର ସୌଭାଗ୍ୟ ପ୍ରତୀକ ବୃଦ୍ଧି ଅଟେ, ହେବ। ଜୟ ମା କପାଳରେ ଲଗାଉଥିବା ଲକ୍ଷ୍ମୀ। ସିନ୍ଦୁର ଭକ୍ତିର ପ୍ରତୀକ ଅଟେ। ସିନ୍ଥିରେ ସିନ୍ଦୁର ଲଗାଇବା ସମୟରେ ଆପଣ ସର୍ବଦା ଏହି ମନ୍ତ୍ରଟିକୁ ଜପ କରନ୍ତୁ, ଓଁ ମହାଲକ୍ଷ୍ମୀ ନମଃ। କପାଳରେ ଲଗାଇବା ସମୟରେ ଓଁ ସାବିତ୍ରୀ ଦେବୀ ନମଃ ମନ୍ତ୍ରଟି ଜପ କରନ୍ତୁ। କଣ୍ଠରେ ଲଗାଇବା ସମୟରେ ଓଁ ସରସ୍ୱତୀ ନମଃ ଏହି ମନ୍ତ୍ରଟି ଜପ କରନ୍ତୁ ଏବଂ ମଣିବନ୍ଧରେ ଲଗାଇବା ସମୟରେ ଓଁ ପାର୍ବତୀ ଦେବୀ ନମଃ ଏହି ସବୁ ମନ୍ତ୍ରର ଜପ କରନ୍ତୁ। ତେବେ ମହିଳାମାନେ, ଆପଣମାନେ ସିନ୍ଦୁର ଲଗାଇବା ସମୟରେ ଏହିସବୁ ନିୟମ ପ୍ରତି ଧ୍ୟାନ ରଖନ୍ତୁ। ଦେଖିବେ, ଆପଣଙ୍କ ଜୀବନଟି ମଙ୍ଗଳମୟ ହୋଇଉଠିବ। ନିଜ ସ୍ୱାମୀ ଏବଂ ସନ୍ତାନଙ୍କର ଆୟୁଷ ବୃଦ୍ଧି ହେବା ସହିତ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ। ଏହାଛଡ଼ା ନିଜ ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବେ। ଏହିସବୁ ନିୟମକୁ ପାଳନ କରନ୍ତୁ, ଦେଖିବେ ମା ଲକ୍ଷ୍ମୀ ଆପଣଙ୍କର ମଙ୍ଗଳ କରିବେ। ତେବେ ସିନ୍ଦୁର ଲଗାଇବା ସମୟରେ ମହିଳାମାନେ ମନେକରି ଏହି ଚାରୋଟି ସ୍ଥାନରେ ନିଶ୍ଚିତ ଭାବରେ ସିନ୍ଦୁର ଲଗାନ୍ତୁ। ଜୟ ମା ଲକ୍ଷ୍ମୀ।